किस बारी पचारि କରି बाबा ए बाबा बाबा अनाग इे हाँ पेट पूरे की खा हाँ ଏଇ ଗୋଡ଼ଟା ଖାଇକି କେମିତି ଲାଗୁଛି ପାଦଟା आस्ते आस्ते कमिज ନା ଏଇଟା କିଛି ନାହିଁ କୁଣ୍ଡେଇଲେ ନାଗୁଛି କୁଣ୍ଡେଇବା ଏଇଟା ଇଆରେ କୁଣ୍ଡେଇଲେ ବି ନାଗୁନି କୁଣ୍ଡେଇବା କେବେ ବଥା କରୁଛି ସେଇଟା ଏଇ ଗୋଡ଼ଟା ଏଇଟା ଭଲ ଅଛି ଏଇଟା निद लगुच ନିଦ ଲାଗିଆ ସବୁବେଳେ ସେତେବେଳେ ବସି ପଡ଼ି ରହିଥିଲି ଛୁଆ କେବେ ବଡ଼ ହବ ଆଉ ଶାନ୍ତିରେ ଶୋଇବ बड़ हो बाबू बड़ हो शीघ्र शीघ्र देख तू तो सही पड़ुଛୁ ଏଇଟା उठला এইটা গুনু বাবা আমার এইটা গুনু বাবা এইটা ଆଖିରେ ଲାଇଟ୍ଟା ପକାଉନି ଏଠି ବିଛଣା କରବ ସେ ତ ଏଠି ମୁତି ଦେଇଛି ତଳେ କନା ଦବ ମୁତୁରାଟା ମୋ ଗେଲୁ ମୁତୁରାଟା କେମିତି ଶୋଇଛି ତାକୁ ତାପରେ ଏ ମଶାଟା ଦେଇଦବ ମଶାରୀ ତା ପାଇଁ ଛତା ଛତା ଆମ ବାବୁ ଛୁଆର ଛତା ମୁଡ଼ ସୂଚନା କରିବା ବାବୁ ଛୁଆର ଦେହ କଣ୍ଟାଟା ଭଲସେ ବିଛା କଥାଟା ଭଲସେ ବିଛଣା କରିଦେବା ହବ ତାପରେ ରାତିରେ ଉଠିବ କାନ୍ଦିବ ଆଉ ଥରେ ଆଉ